ପ୍ରିୟ ବନ୍ଧୁ ଓ ଭାଇ ଭଉଣୀମାନେ, ପାପର ଦହଲା କାଦୁଅରେ ପଡ଼ିଥିବା ମନୁଷ୍ୟକୁ ପ୍ରେମିକ ପରମେଶ୍ୱର ପ୍ରେମ କରି ସ୍ୱର୍ଗରୁ ଓହ୍ଲାଇ କ୍ରୁଶରେ ଆପଣା ଜୀବନ ଦେଇ ମନୁଷ୍ୟକୁ ରକ୍ଷା କଲେ। ଏଣୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ଏହି ସନ୍ଦର୍ଭରେ ଶୁଣନ୍ତୁ ଏକ ମନଛୁଆ ଖ୍ରୀଷ୍ଟୀୟ ସମ୍ବଲପୁରୀ କୋଶଲି ସଙ୍ଗୀତ ସଂସାରର ମାୟା ଜାଲି ଛନ୍ଦି ହେଇ। ପ୍ରିୟମାନେ, ଏହି ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତେବେ ଏହିପରି ଖ୍ରୀଷ୍ଟୀୟ ସଙ୍ଗୀତ ଓ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଶୁଣିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି କମେଣ୍ଟସ୍ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ ଓ ବନ୍ଧୁ ପରିଜନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।